ଚାଲିଥିଲା ପୂଜା ଅର୍ଚ୍ଚନା। ମନ୍ତ୍ରପାଠରେ ପୁରା ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇ ଉଠିଥିଲା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ଅନୁକୂଳ ପାଇଁ ହୋମଯଜ୍ଞ ହେଉଥିବା ସମୟରେ ଘଟିଲା ଏକ ବଡ଼ ଧରଣର ଅଘଟଣ। ଠିକ୍ ଏହି ସମୟରେ ସୁ ସୁ ହୋଇ ମାଡ଼ି ଆସିଲେ ମହୁମାଛି ପଲ, ଆଉ କିଛି ସମୟ ମଧ୍ୟରେ ସେହି ସ୍ଥାନରେ ଖେଳାଇ ଦେଲେ ଆତଙ୍କ। ସାମ୍ନାରେ ଯାହାକୁ ପାଇଲେ ତାକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ, କଲବଲ କରି କାମୁଡ଼ି ଅନେକଙ୍କୁ କ୍ଷତବିକ୍ଷତ କରି ପକାଇଲେ। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଶୀର୍ଷା ଶୂନ୍ୟ ମାଧବ ଜଗନ୍ନାଥ ମନ୍ଦିରର ସବୁ ବର୍ଷ ଭଳି ଚଳିତ ବର୍ଷ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ଅନୁକୂଳ ପାଇଁ ହୋମଯଜ୍ଞ ଚାଲିଥିବା ବେଳେ ମନ୍ଦିର ସମ୍ମୁଖରେ ଥିବା ଏକ ପୁରୁଣା ବଉଳ ଗଛରେ ମହୁଫେଣା ଉପରେ କେହି ଦୁର୍ବୃତ୍ତ ପଥର ମାଡ଼ କରିବାରୁ ମହୁମାଛି ଆକ୍ରମଣରେ ଏକାଧିକ ଲୋକ ଶିକାର ହୋଇଥିବା ବେଳେ ଆଠ ଜଣ ଗୁରୁତର ହୋଇଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ମଞ୍ଜିଆରୀ ଅଞ୍ଚଳର ସନିଆ ଗିରି ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।